ଭୟଙ୍କର ଭୂକମ୍ପ ପରେ ତାଳଚେରବାସୀଙ୍କ ମନରେ ଭୟ। କେତେବେଳେ ଯେ କିଏ ମାଟି ତଳକୁ ଦବିଯିବ ଘାରୁଛି ଚିନ୍ତା। ଖଣି ଖାଦନରେ ଭରପୁର ତାଳଚେର ସହର। ତାଳଚେରରେ ରହିଛି 18 କୋଇଲା ଖଣି, ତାହାରି ଭିତରେ ରହିଛି 4 ଭୂତଳ କୋଇଲା ଖଣି ଓ 13 ଖୋଲାମୁହା କୋଇଲା ଖଣି। 4 ଭୂତଳ ଖଣି କେବେଠାରୁ ବନ୍ଦ ହୋଇସାରିଲାଣି। ତେବେ ଏହି ଭୂତଳ କୋଇଲା ଖଣି ପାଇଁ ସହରବାସୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସହରବାସୀଙ୍କୁ ସବୁବେଳେ ମାଟି ତଳକୁ ଦବିଯିବାର ଭୟ ରହୁଛି, କାରଣ ବିଭିନ୍ନ ସମୟରେ ସହରର ଅନେକ ଜାଗାରେ ମାଟି ଦବି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। କେନ୍ଦ୍ରକୁ କ'ଣ ଚିଠି ଲେଖିଛନ୍ତି ତାହା ଲୋକଙ୍କୁ ଜଣାଇବାର ଆବଶ୍ୟକ ଅଛି। ଲୋକଙ୍କୁ ଭୟଭୀତ କିମ୍ବା ଆତଙ୍କିତ କରିବା କାହାର ଉଦ୍ଦେଶ୍ୟ ନୁହେଁ। ମୂଳ କଥା ହେଉଛି ସୁରକ୍ଷା, ଏବଂ ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାରଙ୍କର, ମୂଳ ଦାୟିତ୍ୱ ସେମାନଙ୍କର, ଜିଲ୍ଲା ପ୍ରଶାସନର। ଆମେ ଯେଉଁଠି ଠିଆ ହେଇ ବର୍ତ୍ତମାନ ମ୍ୟୁନିସିପାଲିଟିରେ ଆମେ କଥା ହେଉଛେ, ଏଠି ଯେଉଁଠି ବାଇଟା ଆପଣ ନେଉଛନ୍ତି, ୟା ତଳେ 100 ଫୁଟ ତଳେ କୋଲ୍ଲିର ଦେଉଳବଡ଼ା କୋଲ୍ଲିର ସୁଡ଼ଙ୍ଗ ଅଛି, ଚମ୍ପାପସିର ସୁଡ଼ଙ୍ଗ ଅଛି, ଯେଉଁଥିରେ ପାଣି ଭର୍ତ୍ତି ହେଇକି ଅଛି। ସରକାରୀ ରେକର୍ଡ ଯାହା ଦେଖାଉଛି ତାଠୁ ଅଧିକ, ଯଥେଷ୍ଟ ଅଧିକ ମଧ୍ୟ ଫାଙ୍କ ଜାଗା ଅଛି। ଦେଖିବାକୁ ଗଲେ ବିଗତ ଦିନରେ 20 ଅଧିକ ସ୍ଥାନରେ ମାଟି ଦବି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ତୁର୍କୀରେ ହୋଇଥିବା ଭୂକମ୍ପ ପରେ ତାଳଚେରବାସୀଙ୍କୁ ଏହି ଭୟ ଦ୍ୱିଗୁଣିତ କରିଦେଇଛି। ବାରମ୍ବାର ମାଟି ଦବିବା ଫଳରେ ସବୁବେଳେ ଭୟରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। କେତେବେଳେ କେଉଁ ଜାଗାରେ ମାଟି ଦବିବ ତାହା ନେଇ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ସେମାନେ। ଅନ୍ୟପଟେ ଏହା ଏକ ଭୂକମ୍ପ ପ୍ରବଣ ଅଞ୍ଚଳ, ତେଣୁ ଲୋକଙ୍କ ମନରେ ପାତାଳ ଭିତରକୁ ଚାଲିଯିବାର ଭୟ ରହେ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିବା କଥା କହିଛନ୍ତି ଜିଲ୍ଲାପାଳ। ଯଥାସମ୍ଭବ ବନ୍ଦ ହୋଇ ପଡ଼ିଥିବା ଭୂତଳ କୋଇଲା ଖଣିଗୁଡ଼ିକରେ ପାଲି ଭର୍ତ୍ତି କରିବାକୁ ଚେଷ୍ଟା କରାଯାଇଛି ବୋଲି ସେ କହିଛନ୍ତି। ଟର୍କିରେ ତ ଯେଉଁ ବହୁତ ଦୁଃଖଦ ଘଟଣାଟି ହେଇଛି, 7.8 ସ୍କେଲରେ ଯେଉଁ ଅର୍ଥକ୍ୱେକ୍ ହେଇଥିଲା, ତାପରେ ପୁନର୍ବାର ତାଳଚେର, ତ ଆମେ ଜାଣିଛୁ କି ପୂର୍ବରୁ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ମେନ୍ଲି ଅପରେଟ୍ ହେଉଥିଲା, ବର୍ତ୍ତମାନ ଓପେନ୍ କାଷ୍ଟ ହେଉଛି। ତ ଡେଫିନେଟଲି ଯେବେ ବି କିଛି ଏମିତି ଘଟଣା ହୁଏ ତ ଆମ ସମସ୍ତଙ୍କ ମନରେ ଏକ ଶଙ୍କା ଆସେ, ଓ ତାଳଚେର ବାସୀ ଆମ ଜିଲ୍ଲାରେ ସ୍ପେଶାଲି ଟିକେ ଭୟଭୀତ ହୁଅନ୍ତି ସବୁବେଳେ। ଏରିଆ ଅଫ୍ କନ୍ସର୍ନ ରହିଛି, ଆଣ୍ଡ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ଷ୍ଟୋଇଂ ହେବ, ତାକି ମାନେ ସଡନ୍ ଇନ୍ସିଡେଣ୍ଟସ୍ ଲାଇକ୍ ମାଟି ତଳକୁ ଯିବା କିମ୍ବା ସେମିତି କିଛି ଇନ୍ସିଡେଣ୍ଟ ପ୍ରିଭେଣ୍ଟ ହୋଇପାରିବ, ଆଣ୍ଡ ସେମିତି କିଛି ଅନଫର୍ଚୁନେଟ୍ ଇଭେଣ୍ଟରେ ବି ଆମେ ବେଷ୍ଟ ପ୍ରିପେୟାର୍ଡ ଯେମିତି ହୋଇପାରିବା। ତୁର୍କୀରେ ସଂଗଠିତ ଅଘଟଣ ପରେ ଏବେ ତାଳଚେର ଅଞ୍ଚଳର ଲୋକଙ୍କ ମଧ୍ୟରେ ମଧ୍ୟ ଅନୁରୂପ ଭାବେ ସଂଶୟ ସୃଷ୍ଟି ହୋଇଛି। କ୍ରମାନ୍ୱୟରେ ସହରାଞ୍ଚଳରେ ମାଟି ଦବିବା ଏଭଳି ଏକ ସଂଶୟ ସୃଷ୍ଟିର ପ୍ରମୁଖ କାରଣ ମଧ୍ୟ ବୋଲି କୁହାଯାଉଛି। ତେବେ ଜିଲ୍ଲାପାଳ କହିଛନ୍ତି ଆମେ ଘଟଣା ପ୍ରତି ସତର୍କ ରହିଛୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ୍ ସୁନୀଲଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।